ହେଇ କୃଷ୍ଣେନ୍ଦୁ ହୁଁ? କଣ ଗୋଟେ କହିବ ବୋଲି କହୁଥିଲା ପରା କହିଲାନି ତ। କହିବାର ତ ବହୁତ କିଛି ଅଛି, ହେଲେ ଏବେ କହିବି। ଧେତ୍ କହୁନ ଏତେ ଗୋଟେ କଣ ପଚାରି ହଉଛ ଯେ। ହଉ ଶୁଣ, ତୁମେ ଯେଉଁ ବଗିଚାର ଫୁଲ ମୁଁ ସେଠାକାର ମାଳି ହେବାକୁ ଚାହେଁ। ଆଚ୍ଛା ତୁମେ ଯେଉଁ ମଞ୍ଚର ବକ୍ତା ମୁଁ ସେ ମଞ୍ଚ ସାମ୍ନାରେ ତାଳି ହେବାକୁ ଚାହେଁ। ସତରେ? ଆରେ ହଁ, ତୁମେ ଅପୂର୍ବ ଅନିନ୍ଦ୍ୟ ସୁନ୍ଦରୀ ଆଉ ମୁଁ ତୁମ ଗଳାର ମାଳି ହେବାକୁ ଚାହେଁ। ଧେତ୍ ତମର ଯୋଉ କଥା। ତୁମେ ଯେଉଁ ପ୍ରେମ କବିତା ହେଇ ରହିବ ମୁଁ ସେ ଲେଖନୀର କାଳି ହେବାକୁ ଚାହେଁ। ଆଉ ତାପରେ? ଥରେ ତ ସୁଯୋଗ ଦେଇକି ଦେଖ। ମୁଁ ଦେବିନି। ଥରେ ତ ସୁଯୋଗ ଦେଇକି ଦେଖ। ତୁମ ପ୍ରେମ ପାହାଡ଼ର ପ୍ରେମ ଝରଣାଟିଏ ହେଇ ତୁମ ମନରେ ତୁମ ଦେହରେ ଢାଳି ହେବାକୁ ଚାହେଁ।